ଏ ହେଉଛନ୍ତି ଭୁବନେଶ୍ୱରର ସମରଞ୍ଜନ ମହାନ୍ତି। ମାର୍କେଟିଂ କୋଡିନେଟର ଭାବେ ଚାକିରି କରିଛନ୍ତି, ହେଲେ ତାଙ୍କ ନିଶା ପୁରୁଣା ଜିନିଷ ସଂଗ୍ରହ କରିବା। କଏନ୍ ସଂଗ୍ରହଠାରୁ ଆରମ୍ଭ ହୋଇଥିବା ନିଶା ଏବେ ସଂଗ୍ରହାଳୟରେ ପହଞ୍ଚିଛି। ବର୍ତ୍ତମାନ ସେ ନିଜ ଘରେ ଏକ ମ୍ୟୁଜିୟମ କରି ସେଥିରେ ରଖିଛନ୍ତି ଦେଶ ବିଦେଶର 240 ଦେଶର କଏନ୍। ନୋଟ, ଡାକ ଟିକେଟ, ଦିଆସିଲି ଖୋଳ, ଖେଳ ଟିକେଟ, ପ୍ଲାଷ୍ଟିକ କାର୍ଡ, ଦେବାଦେବୀଙ୍କ ସମ୍ବନ୍ଧରେ ତଥ୍ୟ, ଯାହା ତାଙ୍କ ସଂଗ୍ରହକୁ ଏକ ନିଆରା ପରିଚୟ ଦେଇଛି। ଧୀରେ ଧୀରେ ପେପର କଟିଂ କଲି, ପେପର କଟିଂ ପରେ ତା'ପରେ ପୋଷ୍ଟାଲର ଷ୍ଟାମ୍ପ ରହିଲା, ତା'ର ଫାଷ୍ଟ ଡେ କଭର, ସ୍ପେଶିଆଲ କଭର, ଯାହା କିଛି ପୋଷ୍ଟାଲ ରିଲେଟେଡ଼ ତାକୁ ରଖିଲି। ଧୀରେ ଧୀରେ ବଢ଼ିଲା ପରେ ତା'ପରେ ଫରେନ୍ ନୋଟ୍ ସେମିତି 230-235 ଅଧିକ କଣ୍ଟ୍ରିର ହୋଇଗଲାଣି, ସିଏ ରଖିଲି। ରଖିଲା ପରେ ଧୀରେ ଧୀରେ ନିଶା ବଢ଼ିଲା। ମ୍ୟାଚ୍ ବକ୍ସ ସେମିତି 3,700-800 ଭଳିଆ ମ୍ୟାଚ୍ ବକ୍ସ ଅଛି, ଯେଉଁଥିରେ ଆପଣଙ୍କର ୟୁନିକ୍ ମ୍ୟାଚ୍ ବକ୍ସ, ହିରୋ ହିରୋଇନ୍ମାନଙ୍କର ହଉ, ସ୍ପୋର୍ଟସ୍ ଷ୍ଟାର୍ମାନଙ୍କର ହଉ, ସିଏ ବି ରହିଲା। ତା'ପରେ ଧୀରେ ଧୀରେ ନିଶା ବଢ଼ିଲା। ପ୍ଲାଷ୍ଟିକ କାର୍ଡ଼ ରଖିଲି, ଯାହା କିଛି ମୁଁ ପାଇଲି ତାକୁ ମୁଁ ସବୁ ମାନେ ବାଟରୁ ହଉ କି ଯେକୌଣସି ଜାଗାରୁ ତାକୁ ରଖିଲି। ବର୍ତ୍ତମାନ ଶାନ୍ତି ଶିଶୁ ମନ୍ଦିର ସ୍କୁଲର ଛାତ୍ରଛାତ୍ରୀ ସମରଞ୍ଜନଙ୍କ ମ୍ୟୁଜିୟମ ବୁଲିବାକୁ ଆସୁଛନ୍ତି, ଯାହାକୁ ଦେଖି ଜ୍ଞାନ ଆହରଣ ମଧ୍ୟ କରୁଛନ୍ତି। ସେସବୁ ଦେଖିବା ପରେ ଯାହା ଦେଖିଲେ ଖାତାରେ ଲେଖି ନେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଆଉ ଏହି ମ୍ୟୁଜିୟମ ବୁଲିଲା ପରେ ବେଶ୍ ଖୁସି ଅଛନ୍ତି ଛାତ୍ରଛାତ୍ରୀ। ତେବେ ଏହା ସହ ଯଦି ସମରଞ୍ଜନଙ୍କୁ ସରକାରୀ ସହାୟତା ମିଳିପାରନ୍ତା, ତେବେ ସେ ଏହି ମ୍ୟୁଜିୟମକୁ ଆହୁରି ଆଗକୁ ନେଇପାରନ୍ତେ। ଆମେ ଭାବିଲୁ କି ଏଥିରେ ପ୍ରାୟତଃ ଆମେ ଯେତିକି ଏକ୍ସପେକ୍ଟ କଲୁ ସେଥିରେ ସେ ତା'ଠୁ ବି ଅଧିକ ଏଇଠି ଅଛି। ଜଣେ ବ୍ୟକ୍ତି ମାନେ ଏତେ ଯେଉଁ 2009 ସେ ସଂଗ୍ରହ କରିକି ଆସିଛନ୍ତି, ଯାହା ମୋତେ ଜଣା ଅଛି, ସିଏ ବହୁତ ପ୍ରକାର ଜିନିଷ ସଂଗ୍ରହ କରିଛନ୍ତି, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗୁଛି। ପ୍ରତ୍ୟେକ ପିଲା ସବୁ ଶିଖିପାରୁଛନ୍ତି, ବହୁତ କିଛି ଶିଖିବାକୁ ମିଳିଲା। ଆମେ ଏଇଥିରୁ ଆମେ ଶିଖୁଛେ ସମସ୍ୟା ଗୋଟେ ଲଗନରେ କରିଥିଲେ ବୋଲି ସେ ତା ପର୍ଯ୍ୟନ୍ତ କରିପାରୁଛନ୍ତି, ଆମେ ବି ଯଦି ସେମିତି କରିବା ଆମେ ବି କିଛି କରିପାରିବା। ଆଉ ସମସ୍ୟା ବି ବହୁତ ଷ୍ଟାମ୍ପ ହେରିକା ରଖିଛନ୍ତି, ବିଭିନ୍ନ ଦେଶର କଏନ୍ ରଖିଛନ୍ତି, ଡିଆସିଲୁ ଖୋଳ ରଖିଛନ୍ତି। ମୁଁ ସାର୍ ଯେତେବେଳେ କହୁଥିଲେ କି ଆମେ ମିନିମମ୍ ଯିବା, ଏତେ ବି ଇଣ୍ଟରେଷ୍ଟ ନଥିଲା, ହେଲେ ଏଠି ଆସିଲା ପରେ ଆହୁରି ଇଣ୍ଟରେଷ୍ଟ ବଢ଼ିଯାଇଛି। ସେ ୟୁଟ୍ୟୁବରେ ଛାଡ଼ିଲା ପରେ ମୁଁ ଦେଖିଲା ପରେ ମୋର ନିଜର ବି ଇଣ୍ଟରେଷ୍ଟ ହେଲା ୟୁଟ୍ୟୁବରେ ଦେଖିଲା ପରେ। ତା'ପରେ ମୋ ପାଖରେ ଯେଉଁ ପିଲାମାନେ ଅଛନ୍ତି, ମୋର ବି ଇଚ୍ଛା ଶକ୍ତି ହେଲା ଯେ ପିଲାମାନେ ଏଥିରୁ କିଛି ଦେଖି ଶିଖନ୍ତୁ। ଆଉ ଆଜି ବି ମୁଁ ଦେଖିଲି ପିଲାମାନେ ଭାରି ଇଣ୍ଟରେଷ୍ଟେଡ଼, ଯାହା ମୁଁ ଆଶା କରିଥିଲି ତା'ଠାରୁ ବହୁତ ଇଣ୍ଟରେଷ୍ଟ ଦେଇ ପିଲାମାନେ ୟୁଟ୍ୟୁବରେ ଦେଖିବା ଆଉ ସିଧାସଳଖ ଏଠି ଆସି ଦେଖିବା ଭିତରେ ବହୁତ ପାର୍ଥକ୍ୟ ଦେଖିଲୁ। ଆଉ କଲେକ୍ସନ୍ ଗୁଡ଼ା ଜବରଦସ୍ତ କଲେକ୍ସନ୍ ହୋଇଛି। ପୁରୁଣା ଜିନିଷକୁ ସାଇତି ରଖିବା ଅନେକ ଲୋକଙ୍କୁ ପସନ୍ଦ, ଆଉ ଏଭଳି ଏକ ନିଶାକୁ ଅନେକ ଲୋକ ପୂରଣ ମଧ୍ୟ କରୁଛନ୍ତି। ସେମାନଙ୍କ ମଧ୍ୟରେ ନିଜ ନାମକୁ ଯୋଡ଼ି ପାରିଛନ୍ତି ସମରଞ୍ଜନ ମହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରମୋଦ ମହାପାତ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।